লগন কৰিব বাসন প্রাপ্তি কেবে বি বাসন রাতি করাই দেবেনি সমস্তে নিজ নিজ কামরে ব্যস্ত গেস্ট হয়ে আসিছি যেতবেলে মাংস খন্ডে জবরদস্ত খাইবি মটন গুলা চোবাই চোবাই খাইবি কিনা মো করো না এটা ঠিক সময় এই ঠিক সময়ে বিন্দু রুমে বসি ভাইরসটা ছাড়ি ইয়েস ভাইরস ছাড়ি বাপরে বুড়ো চপ্পা মারা পিড়ে গরু পিতা আবে আহম যেটা আমার বড় হবে তো যেটা আমার বড় হবে তো আরে একটা মারা কাউকে যাও তো করতে আগে ও তো বন্ধ আর বাসা না ঘরে সমস্ত ক্লাস করতে ও আপা তুমি করে ভাবি পারো তুমি দিতে এই আলো শিক্ষার ধর্ম স্বীকার করিবা ଆଉ କରଣର ଧର୍ମ ଭାଇରସ ଛାଡ଼ିବା ସୁଯୋଗ ପାଇଛି ଯେତେବେଳେ ଭାଇରସ ନ ଛାଡ଼ିବ କେମିତି ଲୋ ଆଉ କଣ ଭାଇରସ ନ ଛାଡ଼ିছে ଉହାନ ସହରକୁ ଫେରିଯିବ କିଲୋ କାର୍ବନ ନୁହେଁ ଲୋ କରୋନା श्वास बंद होगा फुटकी जाए छातीटा फाटी जाए गोड़ काढ़िले मंदिरा बिलुआटा भोके भोके डाके दिए प्यार करे देहरे ताती बढ़ी जा हुए ভাইরস ছাড়ে হ্যালো ସମସ୍ତେ ଜାଣିବେ ତା ଅପନିନ୍ଦାର ଜୀବନ ଚୁପ୍ ହେଇଯା ଚୁପ୍ ହେଇଯା ଭାଇଜୁନା ମୋ କରୋନା କରୋନା निश्वास प्रश्वास बंद हो जा फुटकी जाए छातीटा फाटी जा Hey!                                                                                           ¡Ay, soy! ¡Ay, soy! ¡Ay,
ମୁଁ ଠିକ ଲକ୍ଷ୍ୟ କରିଛି ସଖାଉ ତୁଳସୀ ଫ୍ଲାଟ ପଛପଟକୁ ଆସିଲେ ପରେ ଗଲେ କେଜାଣି ଦିନ କେଇଟା ପାଇଁ ଖୁସି ଗପ ହଉଥିଲେ ମୋ ଦେହରେ ଏତେ ଜ୍ୱରଟା କାହିଁକି ଆସିଲା ମୁଁ ବୁଝିପାରିନି ଠିକ ସମୟରେ ସଖା କି ତୁଳସୀ କାହାର ଦେଖା ନାହିଁ ବିନ୍ଦୁଟା ସେପଟେ ଘରେ ଏକା ବସିଥିଲେ ତୁଳସୀ ଏ ତୁଳସୀ ତୁଳସୀ ଏ ତୁଳସୀ ଆରେ ତୁ ଏଠି ଆରେ ସଖା କାହିଁ तुलसी ये तुलसी तुलसी कौन है अरे तू शब्द देखु ना कौन तू बेटा एक प्रकाश करू आदि सकाल समस्त जानी निंदा अपनिदाने सिंहेनो बाजीबनो सिंहेनो बाजीबनो अरे कौन है तू तो अंदर कांदू तो काहे की हेलो कौन है की कहा नहीं जगह भाई से किसी भी जगह भाई आज पर तुम बस रहे थे हाँ तो बैठ कौन करे नहीं अरे सखाऊ तते खोजुଥିଲି ଆଉ ତା ଛଡ଼ା ଶାଳୀ ହିସାବରେ ମୁଁ ତୋ ସହିତ କେତେ ଦିନ କଥା ମୁଁ ଯାହା ବି କହିଲି ମୋ ସଖାକୁ ତୁ ବାହା ହେଇସାରିଲା ପରେ ସମ୍ପର୍କରେ ମୁଁ ତୋତେ କ'ଣ ହେବି କହିଲି ଦେଖ ଶୁଣ ନା ଆରେ ସେତେବେଳେ କ'ଣ ମୁଁ ତତେ ଥଟ୍ଟା ମଜା କରିପାରିବି ସେଇଥିପାଇଁ ଟିକେ ଥଟ୍ଟା ମଜା କରିବା ପାଇଁ ଚାଲି ଆସିଛି ଆଉ ଏ ତୁଳସୀ ଆରେ ମତେ ଏଠି ଦେଖିକି ଭୟ କରୁଛୁ ନା କ'ଣ ଆରେ ଡରିବାର କିଛି ନାହିଁ ମ ମୁଁ ସେମିତି କିଛି କରିବିନି ଆଉ ଯଦି ବା ସେମିତି କିଛି କରେ ପ୍ଲସ୍ ମାଇନସ୍ ଇକ୍ୱାଲ୍ ଟୁ 0 ଆଉ କ'ଣ तुलसी संभवतः मते ब्लड कैंसर ସବୁ ରାତିର ସକାଳ ରାଇଲ ତୁଳସୀ ସବୁ ରାତିର ସକାଳ ରାଇଲ ସ୍ୱପ୍ନଟା କେମିତି ଭାଙ୍ଗି ଗଲା ଆଉ ଟିକେ ପରେ ଯୋଉ ଅପାଟା ପାଦ ଥାପି ଥାପି ମୋ ବାସନ ଘରକୁ ଆସିଲେ ଆଉ ତା ପାଉଥିବା ରୁଣୁମୁଣୁ ଶବ୍ଦରେ ଏ ଘରଟା କମ୍ପି ଉଠିବ ଆଉ ଗୋଟେ ଜୀବନ ଅଦାଲତରେ ଚର୍ଚ୍ଚାଏ ମର୍ଡର ଦଉଥିଲେ ଆସାମୀ ଜଗା ସାମନ୍ତରାୟକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କର तुम सभी कहीं कौन सा कर लो सब अपना बातें करके हम सारा
ଜିନିଷ ଦବ ମତେ କାହିଁ ମୁଁ କିଛି ଜାଣି ଡରୁଛି ତମର କିଛି ବି ହେଇନି ଡରୁଛି ତମେ କିଛି ଜାଣି ଡରୁଛ କିଛି ବି ହେଇନି ନାଇଁ ତମର କିଛି ବି ହେଇନି ନମସ୍କାର ଆପଣ ଆସି ଏଠି ମୁଁ ଆପଣଙ୍କୁ କେତେ ଖୋଜିଲିଣି ଆପଣ ଦେଇ ଆସିଥିବା ବ୍ଲଡ ରିପୋର୍ଟକୁ ଧରି ପେପର ସେପଟ ହଉଛି ମୋ ରିପୋର୍ଟରେ କଣ ବାହାରିଛି ଡକ୍ଟର କୁହନ୍ତୁ ଡକ୍ଟର ମୋ ଜଗାର ରିପୋର୍ଟରେ କଣ ବାହାରିଛି କୁହନ୍ତୁ ଡକ୍ଟର ମୋ ରିପୋର୍ଟରେ କଣ ବାହାରିଛି ଏମିତି କାହିଁ ଚୁପ ରହିଲେ ଡକ୍ଟର କୁହନ୍ତୁ ମୋ ଜଗାର ରିପୋର୍ଟରେ କଣ ବାହାରିଛି ଦେଖନ୍ତୁ ଏ ଡକ୍ଟର ପବନ କୁମାର ତା ଜୀବନରେ ଅନେକ ରୋଗକୁ ଭଲ କରିଦେଇଛି ହସେଇ ହସେଇ ଅନେକ ରୋଗ ଭଲ କରିଛି କିନ୍ତୁ ଏ ରିପୋର୍ଟ ଏମିତି ଏକ ରିପୋର୍ଟ ଯେ ତା ହାସ୍ୟ ଚରିତ୍ରକୁ କାରୁଣରେ ବଦଳି ଦେଇଛି ଏଇ ନିଅନ୍ତୁ ଆପଣଙ୍କ ରିପୋର୍ଟ ମୁଁ ଏଥର ଆସୁଛି ନମସ୍କାର ତମରେ ତମକୁ ସତରେ ବ୍ଲଡ କ୍ୟାନ୍ସର ଆଜି ପରା ତୋ ଅପାର ମାସର ରାତ୍ରି ଆଉ କିଛି ସମୟ ପରେ ତୋ ଅପାଟା ତୋ ପାଖକୁ ଆସିବ ଆଉ ମୋ ଶବ୍ଦ ବାଜିବ ହେତୁ ଅଛି ଯୁବକ ବଗିଚାରେ ଫୁଟିଥିବା ସୂର୍ଯ୍ୟମୁଖୀ ଫୁଲଟା ଯଦି ଦିନ ଜଣରେ ଚଢ଼ିଯାଏ ଆଉ ତୋଲକାଏ ପବନରେ ଯଦି ତୋଳିଯାଏ ମୋ ଦେହର କ୍ୟାନ୍ସର ଧରିଦବ ତୋ ଅପା ଦେହକୁ ଚାଲିଯିବ ତୋ ଅପାଟା ବି ଏବେ ଆମେ କଣ କରିବା ଆମେ କେବଳ ତୁ ଚାହିଁଲେ ସମସ୍ୟା କାଲି ସକାଳେ ନେବା ମୁଁ ସମସ୍ତ ଜାଗାରେ ସବୁ ସତ କଥା କହିଦେବି ସବୁ ସତ କଥା କହିଦେବି ଘରେ ପରା ବନ୍ଧୁବାନ୍ଧବ ଅଛନ୍ତି ତୁଳସୀ ଆଜି ମୋ ଦିନରେ ତୋ ଅପାଟା ଏକଥା ଶୁଣିଲେ ସେ ଜମା ସଞ୍ଚ କରି ରହିପାରିବନି ସେ ସକା କେହି ବି ଧୈର୍ଯ୍ୟ କରି ରହିପାରିବେନି ତୁଳସୀ ବନ୍ଧୁବାନ୍ଧବଙ୍କର ଖୁସିର ମାହୋଲଟା ମୁଣ୍ଡ ତୁ ଶପଥ କର ମୁଁ ଯାହା କହିବି ତୁ ରଖିବୁ ମୁଣ୍ଡ ତୁ ଶପଥ କର ରଖିବି ଜଗା ଭାଇ ତମର ସବୁ କଥା ମୁଁ ରଖିବି ମୋ ପାଇଁ ଗୋଟାଏ ପରିବାରର ହସ ଖୁସି ଯଦି ଫେରି ହେଉଛି ଅଧିକ ଖୁସି ମୁଁ ହେବି କୁହ ଜଗା ଭାଇ ମୁଁ କଣ କରିବି କୁହ ଜଗା ଭାଇ ମୁଁ କଣ କରିବି ତୁ କହିବୁ ତୁ ମୋ ପିଲାର ମା ହବାକୁ ଯାଉଛୁ
तुमको कथा दौची जगह में तुमको वो कथा दौची समस्त का करे कोई वो तम पिला बाबू जाओ तुलसी तो मुझे कौन खराब ही गले तो रीति कौन कह जाओ बाबू का खराब ही जाए आज जो तुम ठीक नहीं कर रही है सारा जीवन मत काटे बताओ माने अबे समस्त को अगर चित्कार कर कहेगी तो सभी को उड़सरो चारी बकरत करते होते डरिगल ना भाउज আর ଆମ ଦୁଇ ସଖାଙ୍କ ଭିତରେ ଏମିତି ଥଟ୍ଟା ମଜା ଚାଲେ ଆଉ ଯଦି କଥାରେ ଟିକେ ବି ସତ ଥା ତାହେଲେ ମୁଁ ତୁଳସୀର ତଣ୍ଟି ଚିପି ମାରିଦେବି ନାଇଁ ନାଇଁ ସକା ତୁଳସୀ ଯାହା କହୁଛି ସତ କହୁଛି ତୁଳସୀ ମୋ ପିଲାର ମା ହବାକୁ ଯାଉଛି ଯାହା ଯାହା କରିବାର ଅଛି କର ଯାହା ଯାହା କରିବାର ଅଛି वाह वाह सखा वाह अरे जहांको मैं प्रभु रामचंद्र भली पूजा करूଥିଲି जहांको पाद तले मु लखे पद्म आनी सजेई दउଥିଲି हेले मु जानि नथिली रे से प्रभु रामचंद्र दिले पद्म लगाई चट्ट मारी बाबा हां मु तते चट्ट मारिची मु तते पद्म लाग होई चट्ट मारिची सेदी केमिति राजा बसलतो लक्ष्य भक्त श्रवण कुमार को तीन मारिଥିଲେ ମୁଁ ଆଜି ସେମିତି ଲକ୍ଷ୍ୟ ଭ୍ରଷ୍ଟ କରି ତତେ ଚୋଟ ମାରିଛି ଚୋଟ ତୁଳସୀର ପିଲାର ମା ହବାକୁ ଯାଉଛି घर भीतर खाई मु सब शुणुची अरे एते बड़ा पाप काम करिया को तने साहस होला केमिति समाधिरा पाप कले तुलसी खुशी पाइबा हेले मु कोन सिंदूर केने हारी गली काली मां तू जितेबु अल्प जितेबु तू सुन दादा तू बिंदु को बाहर आसिथे मध्य चंदन सहित अवतार बास राति और तू जते शीघ्र पड़ू ए बेश्या ताकू नहीं ए संसारिदा और तमे माने यदि मो कथा न सुनो ताहाले तमे तम जेदेर मल मोह देखिबो रखी जे तम कथा मु निश्चय रखी ए जे घर छाड़ी गला बेले दूर ठिया से सका कही दियो टे बुझाई दियो जे आकाश में कला मेघ आसिले ना से भारी डरी जाए मो हाथ को तकिया कर शोले पड़ा गीत आसेनी गोटाए छदर को आम 3 जन अधा अधा कर
ଭାରି ଡରୁକୁରେ ତାର ଜେଜେ ତାକୁ କହିଦିଅ ଜେଜେ କହିଦିଅ ତାକୁ ସେ ଯେମିତି ଜମା କାନ୍ଦିବନି। ରାତିର ଡାହାଣିଆ ଲୋକ ସେ ଭାରି ଡରେ। ରାତିରେ ଅଧା ଅଧା କଣ ସେ ମୋ ଉପରେ ନ ପକେଇଲେ ତାକୁ ବାପା ନିଦ ହୁଏନି। ଭାରି ଡର ଭଣ୍ଡାଲ ଜେଜେ କହିଦିଅ ତାକୁ କହିଦିଅ ସେ ଯେମିତି ଜମା ନ କାନ୍ଦେ। ଆଉ ଠିକ ଏଇ ସମୟରେ ମୋ ସଖାଟା ମୋ ପାଖକୁ ଦୌଡ଼ି ଆସେ। अरे सखा तू काही कांदुचु? अरे तू काही कांदुचु? अरे पची दे लो आखिरलो। अरे तू मो आखिरलो पची दे। अरे पची दे लो आखिरलो। पची दे मो आखिरलो। अरे पची दे मो आखिरलो। पची दे मो आखिरलो। ডিসিশন সরিনি কেতে আশা করিଥିଲି ভগবান কথাରେ ମୁଁ ବସାଇ ଆଜି ଯେତେବେଳେ ଦିଟା ଧନ ହେଇଗଲା ମୁଖର ମଶାଇକୁ ନେଇ ଏମିତି ପପଡ଼ାଇ ରହିଯିବି। ହାତ ପଚାଇ ଭିକ ମାଗୁଛି ରେ ତମେ ତମ କାଦରେ ମତେ ମଶାରୀକୁ ବୋଇ ନିଅ। ଆଉ ମୁଁ ଦେଖେନି ପଚି ଥାଉ ଥାଉ ସବ ବାହାନ କେତେ ଅଛି। ତମକୁ ତମ ଜେଜେରେ ନିଅ।
से टोकीरा ठिकोना देबी हाँ कौन कह म करिबु तो अरे बाबा करबी कहली बा कहलु हौ ताले तू जदि मो गालरे गोटे चुम्मा दबु ना ताले मो से कॉलेज वाले ठिकोना देई देबी ए माउसी हां तो मुंडो फुड़ को खराब हे गली की काई तोर एई बसे तत्ते पड़ी मु चुम्मा देबी ना नदे तो मते जाओ जा तू से टोकीरा ठिकोना तू ए माउसी खोजी पाई मो कथा के सुन माउसी ए अरे मो कथा के सुन तू बता पछुटा जब मैं डाके ना पछु आ सुन बड़ी के आ पछुडा जेमि ए हे होची आ सुन आ तू जदी कोन से जे ठिकाना देबू आ ताहाले तत्ते बड़े मु चुम्मा देबे आ कोन एइडा बड़े कथा आसा एडिया अरे तू चुम्मा दबु आ हो एडिया आसे हो आ तू करे नहानी तो अरे तोते कोन लागे लागी अरे मोटी के लोक देखि देबे एई देख एडिया एडी के तू आ एई के भल कते
ତମେ ସବୁ କରିବ ହେଲେ ମତେ ଛାଡ଼ି ହଜିଯିବା କଥା ଆଉ କେବେ କରିବ ତା ନହେଲେ ସମ୍ଭବ ତମ ଆଗରେ ଦୁନିଆ ଚାଲିଦେବ। हेलो हेलो हाँ संभव आज्ञा अरे तू जोटी अच्छु शीघ्र अर्जेंट काम अच्छी तो रूम रे मु अपेक्षा करछि। अच्छा अच्छा हाँ ठीक अच्छे शीघ्र आस ହେଲା। टिके समय भितर जाई पहुंच जाउछि। हाँ हाँ शीघ्र रखुछि। आज्ञा कावेरी भाई फोन करछंती मत जेमिति रे जीवा पड़िबो Sure, why not? मो जीवा को इच्छा ना कल कौन करियो? माने कावेरी कौन? अच्छा बाबा कौन ठीक अछि कॉलेज को देखा हबो त कोन माने नहीं किस नहीं बाय निश्वास प्रश्वास बंद है जा छातीटा फाटी जा ଆଉ କଣ ନା ଗୋଡ଼ କାଢିଲେ ମଣ୍ଡିରା ବିଲୁଆଟା ଭୁକେ ଭୁକେ ତମ ଡାକେ ଆଉ କଣ ଲାଗୁ ଯିଏ ପ୍ୟାର କରେ ଦେହରେ ତାତି ବଢିଯାଏ তোমার পরিবার চিন্তা हुए ভাইরাস ছাড়ে हेलो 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 भाई अनिता हेलो प्रसाद परा ठाकुर को पाखरे लगे और सही प्रसाद को समस्ते बांटी बुटी खाती कहीं महाप्रसाद पाप खंडन करेलो देह मन को हांका करे ता नहले आलो ता नहले कौन करिबू ए कोरोना को मारिबू श्वास बंद है जा फुटकी जा छातीटा फाटी जा ओंडीरा बिलुआ भूके भूके जमो डाके आई तो सारे हेलो आ तुम फोन पीछा छाड़ूनी अरे तो चढ़ी पूरा टिके भी बदल जानी भौनी अरे किए तो भौनी ये तू मान की न मान मैं तेरा मेहमान आओ आओ कौन कहलू चरित्र आई मीन कैरेक्टर गोदरिलो तो कोड़ कुआना अरे तो चरित्र যদি এত ভালো তাহলে এইটাকে ধরি সাঙ্গরে কাই বুলুছিবে এ কাবেরি আরে গোঠু গলা পরে তো ভাই কে ভালো ভাবে পচারিবু কোন এ সে তো ভাই না ভাবাইবে চিন্তা কর
ତମ ହାତ ଯୋଡୁଛି ତମେ ଆଉ ଗୋଟା ଗାଁରେ ଆଉ ଚୁନ ଦିଅନି ଚାଲି ଯାଅ ତମେ ଏଠୁ ଚାଲି ଯାଅ ହେଲା ଗଙ୍ଗା ନା ଗୋଦାବରୀ ନା ଶକ୍ତି ତୁଳସୀ ଆରେ ବାବା ହେଲା ତୁ ଯେତେବେଳେ କହୁଛୁ ମୁଁ ଏଠୁ ଚାଲି ଯାଉଛି ଆଉ ତା ନହେଲେ ମୁଁ କରୋନା निश्वास प्रश्वास बंद हो जाए फुसफुसटा फटी जाए छातीटा फाटी जाए ଆଉ ଅଣ୍ଡିରା ବିଲୁଆ ଭୁକେ ଭୁକେ ଡାକେ ଅଭିମାନିକା ଜମା ବୁଝିବନି ଯେମିତି ହେଲେ ମୁଁ ତା ପାଖକୁ ଯିବାକୁ ପଡିବ ଏ ଜଗା କଣ ହେଇଛି ତୋର ତୁ ଖାଉନୁ କାହିଁକି କଣ କହିଲୁ ତୋ ଦେହ ଭଲ ନାହିଁ ମୋ ଧନଟା ପରା ଖାଇଦେ ଧନ ନହେଲେ ପୋଲିସ ଆସିବ ତୋତେ ବାନ୍ଧି ନେଇଯିବ ମୋ ଧନଟା ପରା ଖାଇଦେ ମୁଁ ତୋତେ ଗୀତ ଗାଇ ଶୁଣାଇ ଦେବି
ସତେ ଯେମିତି ମତେ ଲାଗୁଛି ମୋ ପାଖରେ ମୋ ବସୁନ୍ଧରା ଅଛି ଆଉ ମୋ ମୁନା ମୋ ଚାରିପାଖରେ ଘୁରି ବୁଲୁଛି ଏଠି। କିଏ ମୋ ମୁନାକୁ ନେଇଯିବା? କିଏ ମୋ ମୁନାକୁ ନେଇଯିବା? ହେ ଯୁଗା ଚାଲ ଚାଲ ଆମେ ଏଠୁ ପଳେଇଯିବା। ଚାଲ ଚାଲ ଯୁଗା ଚାଲ। କିଏ ତମେ? ମୁଁ ତମକୁ ପଚାରୁଛି, ଆରେ କିଏ ତମେ? ତମର ବି କାମ କଣ? ଓହୋ, এই ସମୟରେ କରେଣ୍ଟ ଚାଲି ଯାଇଛି। କିଏ ତମେ? ତମ କଣ୍ଠ ଶୁଣ ମତେ ଚିହ୍ନା ମନେ ହଉଛି। କୁହ, ଆରେ କୁହ କିଏ ତୁମେ? ଆରେ କୁହ କିଏ ତୁମେ? ମୁଁ କିଏ? ହଁ କୁହ କିଏ ତମେ? ମୁଁ ବାୟାଣୀ, ଏ ଜଗାର ମା ଜଗି ବାୟାଣୀ। ଶୁଣ, ପରେ ନ ଆସେ ପର୍ଯ୍ୟନ୍ତ ତମେ ଏଠୁ କୁଆଡେ ଯାଇପାରିବନି। ଆରେ ଶୁଣ, ମୋ କଥା ଟିକେ ଶୁଣ। ଇଏ ତାହେଲେ ମୋର ସେଇ ବସୁନ୍ଧରା। କିଏ? ଆଜ୍ଞା ନମସ୍କାର। ଆଜ୍ଞା କାହିଁ ଆଗରୁ ତ ମୋତେ ଏମିତି ଖୋଜି ନଥିଲେ, ହଠାତ୍ କେମିତି ଖୋଜିଦେଲେ? ଅଗିଲା, ମୁଁ ତମକୁ କହିଥିଲି ନା ସେ ବଡ ଦେବର ସାମନ୍ତ ରାୟ କେବେ ସୁଖର ଆଶ ଆସିବନି। ଏପର୍ଯ୍ୟନ୍ତ ତା ପରିବାର ଇଜ୍ଜତ ଅକ୍ଷତ ଅବସ୍ଥାରେ ଅଛି କେମିତି? ନାଇଁ ନାଇଁ ତ ଆଗରୁ ଏ କଥା ମୋତେ କହିନଥିଲେ, ହଠାତ୍ କହୁଛନ୍ତି। ମାନେ ଆଉ ତାହେଲେ କହୁଛନ୍ତି ଯଦି ଟିକେ ଶୁଣନ୍ତୁ। ଯିବ ସରି ଦେବକ ସାଙ୍ଗେ କିମ୍ପା ଅନ୍ନ ସପୋର୍ଟ अरे लाइट कौन भक्त पहुंचे लाइट चली जीव ना कौन भगवान लाइट भी चली गलानी ना मुझे चाहिए सो पड़ी लाइट असले उठिकी जीवे मौसा तू जो करुणा भाईरस छाड़िया कथा कहलु छाड़ी ଭାଇରସ ଛାଡ଼ିଦେବି। अरे छाड़ू अरे छाड़ी दौनी ମଉସା ତମେ ଗୋଟେ କାମ କର, କବାଟଟା ଭଲରେ ବନ୍ଦ କରୁଛ ତ? अरे मु कबाटा भल कर बंद कर ଗୋଟେ ତାଲା ଠୁକି ଦେଲନି। अरे हम सरू भाई ସିଏ ବି ଶୋଇ ପଇଲେଣି। ସମସ୍ତେ ଶୋଇପଡ଼ିଛନ୍ତି। ମଉସା ତମେ ଗୋଟେ କାମ କର, ମୁଁ ଭାଇରସ ଛାଡ଼ିବାକୁ ଯିବି। ତମେ ଖାଲି ଲାଇଟଟାକୁ ଅପ୍ ଡାଉନ୍ ଭାଇରସ ଯିବୁ ଛାଡ଼ିବୁ ଚଟକିନା ଆସିବୁ। ମୁଁ ଯିବି, ଭାଇରସ ଛାଡ଼ିବି ଆଉ ଆସିବି। ମାଡ଼ି ଯା ମତେ ଯେମିତି କେହି ଚିହ୍ନି ପାରିବେନି। ନାଇଁ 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 ଲାଇଟ ଅପ୍ ଡାଉନ୍ କରୁଥିବ। ଚାଲିଲି ମଉସା। ମାଡ଼ି ଯା
ଆସୁଛି କ୍ୟାନ୍ସର ଯିବାରୁ ଗୁଡ଼ା ପୁରା ମତେ ଅତି ନଷ୍ଟ କରିଦେଉଛନ୍ତି। ଓହୋ ତୁଳସୀ ହଁ ଯାହା କବାଟା ଭଲ ଅଛି ମୁଁ ଯାଉଛି କାହିଁକି ଟିକେ ଦେଖା କରି ଦେଖି ଆସିବି। ହଁ ସେଇଦିନ ମୁଁ ଦିଟା ରାଗ କରି ଆସିଛି ଯେ ଆଉ ତା ସାଙ୍ଗରେ ଦେଖା ନାହିଁ। ହଉ ଶୁଣ ମୋର ବି ଗୋଟେ କଥା ଶୁଣ ଆମେ ଯୋଉପଟେ ଆସିଥିଲେ ସେଇପଟେ ଯିବା ସେ ପାଚିରି ଡେଇଁକି ଯିବା ତମେ ଜଲ୍ଦି ଆସିବ ଦେଖା କରିକି ଆସିବି। ଆରେ ହଁ ହଁ ତମେ ଯାଅ ଜେଜେଙ୍କୁ ଦେଖା କରି ଶୁଣ ଶୁଣ ତମେ ପରା କହୁଥିଲେ ଜେଜେଙ୍କର ଛିଣ୍ଡା ଜୋତା ଆଣିବା ପାଇଁ ହଁ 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 ମାସିର ମନେ କରି ଆଣିବି। ମନେ କରି ଆଣିବ। ହଁ ମନେ କରି ଆଣିବି ଶୁଣ କହ ଘରଟା ଏମିତି ଅନ୍ଧାର କ'ଣ ଦେଖାଯାଉଛି ଘରେ କ'ଣ କେହି ନାହାନ୍ତି ନା କ'ଣ?
ଆମ ଦି ଜଣଙ୍କର ଦେହ ଅଛି ନା ଅଲଗା, ଆତ୍ମା ପରା ଗୋଟାଏ। ଏଇ କଥା ତୁ ଏ କଥାକୁ ବିଶ୍ୱାସ କରୁଛୁ ଦେବିନି ନା? ମିଠା କଥା ଦରଦି ଅଭିନୟ କରି ତୁ ସମସ୍ତଙ୍କ ମନ କିଣି ପାରୁ। ହେଲେ ମୁଁ ଠିକ ଜାଣିଛି ସେଦିନ ଏମିତି ଅଭିନୟ କରି ତୁ ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଇ। ମୁଁ ଜାଣିଛି ତୁ ହଉଛୁ ଗୋଟେ ଚରିତ୍ରହୀନ, ତୁ ହଉଛୁ ଗୋଟେ ଲମ୍ପଟ, ଆଉ ତୁ ହଉଛୁ ଗୋଟେ ବେଶ୍ୟା ପୁରୁଷ। ଖାଲି ସ୍ୱାମୀ ନୁହେଁ, ସ୍ତ୍ରୀ ବି ଏଠିକି ଆସିଛି। ସ୍ୱାମୀକୁ କାବେରୀ ରୁମକୁ ପଠେଇ ଦେଇ ଏଇଟା ଯାଇଥିଲା ମୋ ରୁମକୁ। ମୋର କିଛି ଅଘଟଣ ଘଟେଇବା ମୋ ଭାଗ୍ୟ ଭଲ, ମୋ ହାତରେ ସେ ଧରା ପଡ଼ିଲା। ତୁ ବିଚାର କର, ଏ ବଡ଼ ତାଙ୍କର ସମୁଦ୍ରାୟ ଆଡ଼ିସା ବହୁ ହାତରେ ଶାସନର ମାନଦଣ୍ଡକୁ ଧରେଇ ଦଉଛି। ତୁ ବିଚାର କରି ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେ, ଫାଶୀ ଖୁଣ୍ଟରେ ଝୁଲେଇ ଦେ ଏମାନଙ୍କୁ। ବିଚାର କରିବା ପୂର୍ବରୁ ତାରୁଟି ଚିନ୍ତା କରିବେ। ଗୋଟେ ମଣିଷକୁ ଯେତେବେଳେ କିଏ ଜଣେ ଠେଲି ଦେ, ପାଟିକୁ ମା କହିକି ସେ ଚାପୁଡ଼ି ଦବେ। ହେଲେ ବାପି ଯେତେବେଳେ ତାକୁ ଠେଲି ଦେ, ସେ ତାର ସାର ହବ। ଜେଜେ ତମେ ତ ଆମର ବାପା, ତମେ ତ ଆମର ମା। ଆମେ ଯଦି କିଛି ଭୁଲ କରିଛୁ ଆମକୁ ଦଣ୍ଡ ଦିଅ ଜେଜେ, ଆମକୁ କଣ ଦଣ୍ଡ ଦିଅ? ଆମ ବିଚାର କର ଜେଜେ, ବିଚାର କର। ବିନ୍ଦୁ ଶୀଘ୍ର ଏମାନଙ୍କର ବିଚାର କର, ତା ନହେଲେ ଏମାନଙ୍କୁ ମୁଁ କେବେ ଛାଡ଼ିବିନି। ସେଦିନ ଭୀମ ଯେମିତି ଦୁଶାସନ ଛାତି ଚିରି ଦ୍ରୌପଦୀର କେଶ ଧୋଇଥିଲା, ଠିକ ଆଜି ସେମିତି ଏମାନଙ୍କ ରକ୍ତରେ ମୋ ଭଉଣୀର କେଶ ଧୋଇବି। ବିଚାର କରନ୍ତୁ ଜଜ୍ ସାହେବ। ବିଚାର କରନ୍ତୁ। ସ୍ୱାମୀନାଏ ଘରେ ବେଶୀ ସମୟ ରହିଲେ ଏ ଘରଟା ପୁରା ଅପବିତ୍ର ହେଇଯିବ। ବିଚାର କରନ୍ତୁ ଜଜ୍ ସାହେବ, ବିଚାର କରନ୍ତୁ। ମୁଁ ବିଚାର କରି ତାର ଏ କଥାଟା ଯଦି ଥାନା ପର୍ଯ୍ୟନ୍ତ ଚାଲିଛି, ଏ ଘର ମାନ ସମ୍ମାନ ଇଜ୍ଜତ ମାଟିରେ ତେଣୁ ମୋ ନିଷ୍ପତ୍ତିଟା ହେଲା ଏଇଆ, କାବେରୀ ଏ ପାପୀଟାକୁ ଗଳି ଗଳି 100 ପାହାଡ଼ ପିଟି ଉତ୍ତାରିତ। ନିଅ କାବେରୀ, ନିଅ ନିଅ ଏ କଥା, ଏ ପାପୀଟାକୁ ଗଳି ଗଳି 100 ପାହାଡ଼ ପିଟିଲ। ନିଅ କାବେରୀ, ମୋ ଭାଇକି ମୁଁ ଜୋତାରେ ପିଟି ପାରିବିନି। ମୁଁ ତ ଭାଉଜ କହୁଛି, ନିଅ ଏ ଜୋତା। ରୁହନ୍ତୁ ଜଜ୍ ସାହେବ, ରୁହନ୍ତୁ। ଆପଣ ଏକ ତରଫା ନ୍ୟାୟ କରୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଏ ଘରେ ପଶିଛୁ, ତାହାର ଦଣ୍ଡ ପାଇବାର ଅଧିକାର ସମାନ ଜଣଙ୍କର ଅଛି। ଆପଣ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ଜଜ୍ ସାହେବ। ଆମ ସ୍ୱାମୀ ସ୍ତ୍ରୀକୁ ଦଣ୍ଡ ଦିଅନ୍ତୁ। ଏ କାବେରୀ ଆଉ ଠିଆ ହେଲୁ କାହିଁକି? ହ୍ୟାଲୋ, ମାରିବୁ ପରା, ମାରୁଲୁ। ହ୍ୟାଲୋ ମା, ଏ ପାପିଟା ଏ ଘରେ ରହିଲେ ଏ ଘରଟା ଅପବିତ୍ର ହେଇଯିବ। ଏ କାବେରୀ, ହ୍ୟାଲୋ, ମାରୁଲୁ। ମୁଁ ତ ମାରିପାରିବିନି। ଏ କାବେରୀ, ହ୍ୟାଲୋ, ମୁଁ ପିଠି ଦେଖେଇ ଦେଉଛି, ମାରୁଲୁ। ହ୍ୟାଲୋ ମା, ମତେ ନାଇଁ ଭାଇ, ମୁଁ ତତେ ମାରିପାରିବିନି ଭାଇ, ମାରିପାରିବିନି। ଜେଜେ, ମୁଁ ମୋ ଭାଇକୁ ମାରିପାରିବିନି ଜେଜେ, ମୁଁ ମୋ
ମୋ ଭାଇକୁ ମାରି ପାରିବେନି ତ ପାରିବୁ तो जे डिसीजन केबे बदली जाई परिबुनी मार कबेरी अरे मार कहूची मार कहूचे बलगु अरे मार तोते तो जेतेरो नियम मार लो कबेरी मार होते Para que não vou fazer isso,